ନାଇଁ ନାଇଁ ଆମ ବାପା କହିଛନ୍ତି ସ୍କୁଲ ନ ଯିବାକୁ ଆମେ ବଗିଚାକୁ ଆସିଛୁ କାମ କର। ଚାରିଟାରେ ଆସିଲେ କାମ କଲେ ହବ ନାହିଁ କି? ନାଇଁ ନାଇଁ ଆମେ ଯିବୁ ନାହିଁ ତମେ ଯାଅ। ହଉ ଠିକ ଅଛି ଚାଲ। ନାଇଁ ନାଇଁ ଆମେ ସ୍କୁଲ ଯିବୁନି ଆମ ବାପା କହିଛି କାଠ ଆଣିବା ପାଇଁ ସେଥିପାଇଁ କାଠ ଆଣୁ। ଚାରିଟାରେ ଆସିଲେ କାଠ ଆଣିବା ନାଇଁ ନାଇଁ ଘରେ ଜାଳିବା ପାଇଁ କିଛି କାଠ ନାହିଁ ସେଥିପାଇଁ କାଠ ଆଣୁ। हेलो मीरा स्कूल ଯିବୁନି କି ତ? ନା ନା ମୁଁ ଭାଇ କୁ ଧରିବି ଆଉ ସକାଳେ ମୁଁ ଯିବିନି। ତ ମା କୁଆଡେ ଗଲା? ମାମା ପାଣି ଆଣେ। ଆରେ ସୁହାନ ଆଜି କଣ ତୁ ସ୍କୁଲ ଯିବୁନି କି? ଆଜି କଣ ଦି ଜଣ ଆସିଛ ତ ପୁଅ ଆଉ ରାଜାରା ଆଉ ଲକ୍ଷ୍ମୀକା ତ ସୁହାନ ଭିଡେ ତ ଆସିନାହାନ୍ତି କି? ସେମାନେ କିଏ କହୁଛନ୍ତି କାଠ ଆଣିବି କିଏ କହୁଛି ପୁଷ୍ପାରାଜ ମେ ପାଠ ପଢା କାମ କରୁଛି ଆଉ ସେ ବିନା ତ ତାଙ୍କ ପୁଅକୁ ଧରିଛି ଆଉ ସେ ଲକ୍ଷ୍ମୀକାନ୍ତ ମୁଁ ବଗିଚା କାମ କରିବି କହୁଛି। ପିଲାମାନେ ତମେ ସବୁଦିନ ସ୍କୁଲ ଆଇବ। ଏଇଟା କଣ ଆମ ଫ୍ଲୋର ବିଦ୍ୟାଳୟ? ହଁ ସାର୍। ଆଉ ଏଠି ଆମର ଖେଳ ପଡିଆ ଅଛି, ଗଛ ଅଛି, ଫୁଲ ଗଛ ଅଛି, ଖେଳନା ସବୁ ଅଛି, ବ୍ୟାଟ୍ ଅଛି, ବଲ୍ ଅଛି, କେତେ କଣ ଅଛି। ରୋଷେଇ ଘର ଅଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପୁଅ କେତେ କଣ ଅଛି। ତମେ ସବୁଦିନ ସ୍କୁଲ ଆସିକି ପାଠ ପଢିବ। ହଁ ସାର୍ ଆମେ ତାଙ୍କୁ ଡାକିକି ଆଣିବୁ। ହଉ ପିଲାମାନେ चलो